କ'ଣ କ'ଣ ଏ ଭିଡ଼ିଓ ହେଉଛି ନା ନା ଗଲୁନ କିଛି କଥା କହୁନା ହଁ କିଛି କଥା କହୁନ ଭିଡ଼ିଓ କେମିତି ପବନ ଖାଉଛି ବା ପବନ ଖାଉଛ ନା ପବନ ଖାଉଛ କେମିତି ଖାଉଛ ଟିକେ କରିଦିଅ କରନ୍ତି ନା ଆରେ ନା ଫ୍ୟାନରେ ଲାଗିବନି ହେଲା ମାମା ତମେ କୁମାର ପୂର୍ଣ୍ଣିମା ଓଷା କରିନ କି କରିଛ ନା ମାବୁଡ଼ି ମାବୁଡ଼ି ହେଇ ମାବୁଡ଼ି ପିଠା ଖାଇବ କହିଲାଣି କି ମାମା ଏଇଟା କି ପିଠା ରେ ମାମା ନା ପିଠାଟା କି ପିଠା ସୁଜି ପିଠା ନା ମୁଁ ଖାଇବି ଖାଇଛି ଗୋଟେ ଭଲ ଲାଗୁଛି ପିଠା ତମକୁ ନା ଉପରକୁ ଆସିବ ଥଣ୍ଡା ହେଇଯାଉ ଏ ଆଖି ସାରା ସବୁ ଲିପଷ୍ଟିକ୍ ଲାଗିଲାଣି ଦେଖିଛ ନା ଆଖିର କୋଳା ଲିପଷ୍ଟିକ୍ ଲାଗିଲାଣି ଦେ ମୁଁ ପୋଛି ଦିଏ ଛିଡ଼ାଇ ଦେବି ପିଠା ହଉ ଏ ଫ୍ୟାନ୍ରେ ଦେଖେଇଦିଅ ଥଣ୍ଡା ହେଇଯିବ ଥଣ୍ଡା ହେଇଗଲା ଆମର ଏ ପିଠା ନାଁଟା କ'ଣ କହିଲ ସୁଜି ମଣ୍ଡା କ'ଣ ସୁଜି ମଣ୍ଡା ହଁ ତମକୁ ଭଲ ଲାଗୁଛି ସୁଜି ମଣ୍ଡା ହଉ